ସୁବର୍ଣ୍ଣପୁର ଜିଲ୍ଲା ସୁବଳୟା ଗାଁର ମୁନା ମହାରଣା ପେସାରେ ଜଣେ ସାଇକେଲ ମେକାନିକ ହେଲେ ନିଶା ତାଙ୍କର ଚିତ୍ର ଆଙ୍କବାର ଛୋଟ ଛୋଟ ଜିନିଷ ଯେନ୍ତାକି ମୁଗ ବିରି ରାଶି ବା ଗୀର ଚକ୍ ପେନ୍ସିଲ ମୁନ୍ ଉପରେ ସୂକ୍ଷ୍ମ କାରିଗରୀ ତାଙ୍କୁ ଏବେ ଚର୍ଚ୍ଚାରେ ଆଣିଛି। ତୁଳସୀ ଜଟା ଉପରେ ତାଙ୍କର ଜଗନ୍ନାଥ ବଳଭଦ୍ର ଆଉ ସୁଭଦ୍ରାଙ୍କର ଚିତ୍ର ଏବେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ଜାଗା ପାଇଛି। ଦେଖୁନି ରିପୋର୍ଟ। ଗୋଟେ ହାତେ ଜବ କାଚ ଆର୍ ଗୋଟେ ହାତେ ତୋଳି ମନ ତନ ଦେଇକିନା ବନଉଛନ୍ ଚିତ୍ର। ଚିତ୍ର କାଟୁଥିବାର ବ୍ୟକ୍ତି ହେଉଛନ୍ ସୁବର୍ଣ୍ଣପୁର ଜିଲ୍ଲା ସୁବଳୟା ଗାଁର ମୁନା ମହାରଣା, ପେସାରେ ଜଣେ ସାଇକେଲ ମେକାନିକ ହେଲେ ନିଶା ତାଙ୍କର ଚିତ୍ର ଆଙ୍କବାର। ସେଟା ଫେର କାଗଜ କଲମ ନାଇଁସି, ଛୋଟ ଛୋଟ ଜିନିଷ ଯେନ୍ତାକି ମୁଗ ବିରି ରାଇସ୍ ବା ଗୀର ଚକ୍ ପେନ୍ସିଲ ମନ ଉପରେ ସୂକ୍ଷ୍ମ କାରିଗରୀ ତାଙ୍କୁ ଏବେ ଚର୍ଚ୍ଚାରେ ଆଣିଛି। ସେ ଜଣେ ଜଗନ୍ନାଥ ପ୍ରେମୀ, ଜଗନ୍ନାଥଙ୍କର ଦଶପ୍ତାର ଭିନ୍ ଭିନ୍ ଚକ୍ ଉପରେ ମହାପୁରୁଷଙ୍କର ମୂର୍ତ୍ତି ଆର୍ ସାଇକେଲ ପାର୍ଟସ୍ରେ ଜଗନ୍ନାଥଙ୍କର ମୂର୍ତ୍ତି ବନେଇଛନ୍। ଖାଲି ଏତ୍କି ନାଇଁ, ସେ ତୁଳସୀ ଜଟା ଉପରେ ଜଗନ୍ନାଥ ବଳଭଦ୍ର ଆର୍ ସୁଭଦ୍ରାଙ୍କର ଚିତ୍ର କରିକିନା ଏବେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ଜାଗା ପାଇଛନ୍। ଏବେ ସେ ବିଶ୍ୱ ରେକର୍ଡ ଲାଗି ଲକ୍ଷ୍ୟ ରଖିଥିବାର କହିଛନ୍ ମୁନା। ମୋର ଏହାଦି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ ଆର୍ ଏସିଆ ବୁକ୍ ଅଫ୍ ରେକର୍ଡ଼ରେ ମୋର ନାଁ ଆସିଛେ, ସେନେ ବହିରେ ଏଇଟା ହେଇଛେ। ମୁଁ ଆକେ ଆଶା ରଖିଛେ ଯେ ଲିମ୍କା ବୁକ୍ ଅଫ୍ ରେକର୍ଡ଼ କି ଆମର ଗିନିଜ୍ ୱାର୍ଲଡ ରେକର୍ଡ଼ ହେଇପାରା ବୋଲି ଚେଷ୍ଟାଟେ କରିବି, ମୁଇଁ ପରିଶ୍ରମ କରିବି, ବାକି ଭଗବାନଙ୍କର ହାତର କଥା। ସେଟା ମୁଇଁ ଭାବିଲି ଆମର ଗାଁ ତ ଯେହେତୁ ଗୋଟେ ଗଲି ଗାଁ, ଆର୍ ଏଥିରେ କାଣା କଲେ ମୁଁ ଗାଁଟେ ଫୋକସ୍ ହେଇପାରିବା, ଗାଁ ଲୋକେ ଜାଣିପାରିବେ, ତାପରେ ଆମର ସୋନପୁର ଡିଷ୍ଟ୍ରିକ୍ଟର ବି ଗୋଟେ ନାଁ ରହିବା, ଏମିତି ଭାବିକିରି ମୁଇଁ ଗୋଟେ ଚିନ୍ତା କଲି। ଆଉ ତାପରେ ଭାବିଲି ଯେ ବଡ଼ ବଡ଼ ଆର୍ଟ ମାନେ ତ ସମସ୍ତେ କରୁଛନ୍, ଆର୍ ମୁଇଁ କିଛି ମାଇକ୍ରୋ ଆର୍ଟ କରିକିରି ଏଥିରେ ହେଲେ କିଛି ସ୍ୱତନ୍ତ୍ର ହେବା, ଲୋକେ ଦେଖିବେ ବୋଲି ଭାବିକିରି ମୁଇଁ ଜିନିଷଟା କଲି। ଆଜ୍ଞା ବିଶେଷ ଖୁସି, ଆଜ୍ଞା ହଁ ଏତେ ଖୁସି ଯେ କହିବା କଥା ନୁହେଁ ଆଜ୍ଞା। ଏପରି ଖୁସି ଭଗବାନ କେତେ ଦିନ ଆମକୁ ଦେବା, ଆଉ କେତେ ଦିନ ବଞ୍ଚିବୁ ଆମେ ତାଙ୍କର ଖୁସି ଦେଖ୍ବାର ଲାଗି, ତାହା ଲାଗି ତାକୁ ମୁଁ କହୁଛି, ବାର ବାର କହୁଛି ଯେ ଏଥିରେ ଟିକେ ତୁଇ ସମୟ ଦେଖିକି ତୁ ଲାଗ, ଭବିଷ୍ୟତରେ ଆମର ବୋଝି କିଛି ଉପକାର ହେବା, ଆର୍ ନାଁ ରହିବା, ଗାଁରେ ରେକର୍ଡ଼ ରହିବା। ଆଜ୍ଞା ତୁଳସୀ ଜଟାରେ ବନେଇଛି ଜଗନ୍ନାଥଙ୍କର, ବିରି ଡାଲିରେ ତିଆରି କରିଛି ଆଜ୍ଞା, ତାର ଦଶ ଅବତାର ମୂର୍ତ୍ତି କରିଛି। ଆଉ ମୂର୍ତ୍ତି ତିଆରି କରିବାଟା ଆଜ୍ଞା ହାତରେ ଖୋଦିକି ବହୁତ ମୂର୍ତ୍ତି ତିଆରି କରୁଛେ ବି। ଛୋଟ ବେଳୁ ଗୋଟେ ସାଇକେଲ ଦୋକାନରେ କାମ କରିକିନା ପରିବାର ପୋଷୁଛନ୍। ଖାଲି ସମୟ ପାଇଲେ ନିଜର କଳାକେ ଦେଖାବା ଲାଗି ଇ ସୂକ୍ଷ୍ମ କାରିଗରୀ ସବୁ କରିଥିସନ୍। ସୂକ୍ଷ୍ମ କାର୍ଯ୍ୟ ଲାଗି ମୁନା ଅଞ୍ଚଳରେ ବେଶ ନାଁ କରିପାରିଛନ୍। ସରକାର କି ଜିଲ୍ଲା ପ୍ରଶାସନ ତାଙ୍କୁ କିଛି ପ୍ରୋତ୍ସାହନ ଯୋଗାଇ ଦେଲେ ଆଗ୍କେ ଯାଇପାରିବେ ବୋଲି କହିଛନ୍ ଗାଁ ଲୋକେ। ଦଶ ଅବତାର ଖୋଦେଇ କରିଛନ୍ ଅତି ସୂକ୍ଷ୍ମ ଭାବରେ, ଗୋଟେ ଗୋଟେ ବିରି ଡାଲିରେ ଗୋଟେ ଗୋଟେ ଅବତାର, ଆଉ ତାପରେ ତୁଳସୀ ଜଟରେ ସେ କାଳିଆ ବଳଭଦ୍ର ସୁଭଦ୍ରାଙ୍କର ମୂର୍ତ୍ତି ତିଆରି କରିଛନ୍, ଆଉ ସେଥିରେ ସେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ସ୍ଥାନ ପାଇଛନ୍, ଆଉ ତାପରେ ଏସିଆ ବୁକ୍ ଅଫ୍ ରେକର୍ଡ଼ରେ ବି ସ୍ଥାନ ପାଇଛନ୍। ମୁନା ମହାରଣା ମାନେ ଯାହା ବି କରିଛନ୍, ଏ ଗୌରବଟା ଆମର ଜିଲ୍ଲା ଆମର ଅଞ୍ଚଳ ଲାଗି ଗୋଟେ ବହୁତ ଖୁସିର ବାତାବରଣ ଆଣିଦେଇଛେ। ବିରି ଡାଲି ମୁଗ ଡାଲି ଏସବୁ ମୂର୍ତ୍ତି ତିଆରି କରିପାରିଛେ, ଆଉ ଏ ଏସିଆ ବୁକ୍ ଏବଂ ଏସିଆ ରେକର୍ଡ଼ ବୁକ୍ ଏବଂ ଆମର ଇଣ୍ଡିଆ ରେକର୍ଡ଼ ବୁକ୍ରେ ସ୍ଥାନ ପାଇପାରିଛେ, ଆଉ ପେସାରେ ସେ ସାଇକେଲ ମେକାନିକ। ଯଦି କୌଣସି ପ୍ରକାରେ ରାଜ୍ୟ ସରକାର କିମ୍ବା ଆମର ଜିଲ୍ଲା ପ୍ରଶାସନ ତରଫରୁ କିଛି ସାହାଯ୍ୟ ମିଳେ ତାହେଲେ ଆକେ ସେ ଯାଇପାରିବା। ସୁବର୍ଣ୍ଣପୁର ଜିଲ୍ଲାର କଳାକାର ସବୁବେଳେ କିଛି ନା କିଛି ନୂଆ କରିକିନା ସବୁବେଳେ ଚର୍ଚ୍ଚାକେ ଆଇଥିସନ୍। ନିପଟ ମଫସଲି ଗାଁରୁ ଆଇଥିବାର ମୁନା ସୂକ୍ଷ୍ମ ଜିନିଷ ନେ ଭିନ୍ ଭିନ୍ କଳାକୃତି କରିକିନା ଏବେ ଚର୍ଚ୍ଚାକେ ଆସିପାରିଛନ୍। ସୁବର୍ଣ୍ଣପୁରନୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିରଞ୍ଜନ ଭୋଇକର ସାଙ୍ଗେ ସତ୍ୟବ୍ରତ ପ୍ରଧାନଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।